ଭିଡ଼ ଭିତରୁ ଜଣେ ଆଉ ଏଇ ଭିଡ଼ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବର। ଲକ୍ଷ ଲକ୍ଷ ଲୋକମାନେ ମଧ୍ୟ ଜମା ହୋଇଛନ୍ତି ଆଉ ସେ ଭିତରେ ଆମେ ଗୋଟେ ଷ୍ଟଲ୍ ଦେଖିଲୁ, ଯେଉଁ ଷ୍ଟଲ୍ ନାଁ ରହିଛି IIM ପାମ୍ପଡ଼ବାଲା। IIM ପାମ୍ପଡ଼ବାଲା କାହିଁକି ସେମିତି ନାମକରଣ ରଖିଛନ୍ତି, ଆମେ ଏମିତି ଶହ ଶହ ଷ୍ଟଲ୍ ବୁଲିବା ଭିତରେ ଏ ଷ୍ଟଲ୍କୁ କାହିଁକି ନଜର ଅନ୍ଦାଜ କରୁଛୁ ଏବଂ ଏଠି କାହିଁକି ଏଇ ଷ୍ଟଲ୍କୁ ଆମେ ଦେଖାଉଛୁ? ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ବ୍ଲାକ୍ ଟି ସାର୍ଟ ପିନ୍ଧିଛନ୍ତି ଦୁଇ ଜଣ ବ୍ୟକ୍ତି ଏବଂ ସେମାନେ କେଉଁଭଳି ସ୍ତରରୁ କେଉଁଭଳି ସ୍ତରକୁ ଆସିଛନ୍ତି ଏବଂ କେତେ ସକ୍ସେସ୍ ହୋଇଛନ୍ତି ଆମେ ଆଲୋଚନା କରିବା, ତାଙ୍କର ପରିଚୟ ମଧ୍ୟ ମାଗିବା। ସାର୍ ଆପଣଙ୍କ ପରିଚୟ? ମୋ ନାଁ ସତ୍ୟବ୍ରତ ମୁନି। ଆଚ୍ଛା, ମୁଁ ମୁନିକୋ ଫୁଡ୍ସ ଆଉ IIM ପାମ୍ପଡ଼ବାଲାର ସିଇଓ ଅଛି। IIM ପାମ୍ପଡ଼ବାଲା କାହିଁକି ନାମକରଣ ରଖିଲେ, ଆପଣମାନଙ୍କର ହିଷ୍ଟ୍ରି କ'ଣ? ସୋ ମୁଁ ଜଣେ IIM ଅହମ୍ମଦାବାଦ ଗ୍ରାଜୁଏଟ୍, ମୁଁ ପାଖାପାଖି ଗୋଟେ ବର୍ଷ ତଳେ ଚାକିରି ଛାଡ଼ିକି ଆସିଛି ଆଉ ଆମର ମେନ୍ ପ୍ରଡ଼କ୍ଟ ହେଉଛି ପାମ୍ପଡ଼। ଆମେ ପାଖାପାଖି 20 ଟାଇପ୍ର ଆମେ ଆପଣଙ୍କର ଷ୍ଟ୍ରଗଲ୍, ଏଇଥିପାଇଁ ଆମେ IIM ପାମ୍ପଡ଼ବାଲା ଆପଣଙ୍କ ଷ୍ଟଲ୍ ପାଖରେ ଆମ କ୍ୟାମେରା ଟିମ୍ ଲାଗିଲା ଯେ ଆପଣ ହଠାତ୍ ଏମିତି କାହିଁ ବିଜନେସ୍କୁ ଆପଣାଇଲେ? ଆପଣ ମାନେ ଏତେ ସକ୍ସେସ୍ ହୋଇଛନ୍ତି, ପୁରା କଣ୍ଟ୍ରି ବୁଲିଛନ୍ତି, ଚାରିଆଡ଼େ ବୁଲିଛନ୍ତି, ଏତେ ସଫଳତା ହାସଲ କରିଛନ୍ତି, ଆପଣଙ୍କର ଯେଉଁ ଅତୀତ ଅଛି ତାକୁ ଟିକେ କହିବେ? ସୋ ମୁଁ ବେସିକାଲି ମହିନ୍ଦ୍ରାରେ ବ୍ରାଣ୍ଡ ମ୍ୟାନେଜର ଥିଲି ଆଉ IIM ସକ୍ସେସ୍ ହେଲା ପରେ, IIMରେ ମୁଁ ଇଏ କଲା ପରେ ମାନେ ଗ୍ରାଜୁଏଟ୍ ହେଲା ପରେ ମୁଁ ମହିନ୍ଦ୍ରାରେ ଥିଲି, ତା ଆଗରୁ ମଧ୍ୟ ଅନ୍ୟ କମ୍ପାନୀ ପାଇଁ କାମ କରିଛି। ସୋ ପାମ୍ପଡ଼ କାହିଁକି, ବିକଜ୍ ଦେଖନ୍ତୁ ମୁଁ ବରହମପୁରୀ ପିଲା, ଆମର ଏଇଟା ଆଚାର ପାମ୍ପଡ଼ ବହୁତ ଫେମସ୍, ତ ଆମେ ଭାବିଲୁ ଯେ ଆମକୁ ଯଦି ଇମ୍ପାକ୍ଟ କିଛି କ୍ରିଏଟ୍ କରିବାର ଅଛି, ସୋସାଇଟିକି କିଛି ଭଲ ଦେବାର ଅଛି, ପାମ୍ପଡ଼ ହେଉଛି ଗୋଟେ ବେଷ୍ଟ ୱେ ଯାଇକି ଷ୍ଟାର୍ଟ କରିବା ଆମେ। କାହିଁକି ନା ପାମ୍ପଡ଼ ଆମେ ଡେଲି ଖାଉ ଆଉ ଡେଲି ଯଦି ଭଲ ଖାଦ୍ୟ ପାମ୍ପଡ଼, ଯେମିତିକି ଆମର ମୁରିଙ୍ଗା ପାମ୍ପଡ଼ ଅଛି, ଛତୁ ପାମ୍ପଡ଼ ଅଛି, ଏଇଟା କ'ଣ ହେଲ୍ଥ ପାଇଁ ବହୁତ ଭଲ, ତ ଏ ପାମ୍ପଡ଼ ଆମେ ଯଦି ଡେଲି କନ୍ଜ୍ୟୁମ୍ କରୁଛୁ ତାହେଲେ ଦେହ ପାଇଁ ଏଇଟା ବହୁତ ଭଲ ରୁହେ ଆଉ ଆମର ଇମ୍ୟୁନିଟି ମଧ୍ୟ ବଢ଼େ। ଓକେ, ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଇଏ ଗୋଟେ ନିଆରା ବିଜନେସ୍, କିନ୍ତୁ ଏ ଷ୍ଟ୍ରଗଲ୍ ଲାଇଫ୍କୁ କାହିଁକି ଆସିଲେ? ଯେତେବେଳେ ଆପଣ ଜଣେ IIM ଷ୍ଟୁଡେଣ୍ଟ ସକ୍ସେସ୍ ହୋଇଛନ୍ତି, ତେ ଭିତରେ କେତେ ଦିନ ହେଲା ଏଠିକୁ ଆସିଛନ୍ତି ଆଉ କ'ଣ ଏମିତି ପରିସ୍ଥିତି ହେଲା ଯେ ଆପଣ ନିଶ୍ଚିତ ଭାବେ ଭଲ ଚାକିରି କରିପାରିଥାନ୍ତେ, ଚାକିରି ବି କରିଥାଇ ପାରନ୍ତି ଆପଣ ସେଗୁଡ଼ିକ? ସୋ ବେସିକାଲି କୋରୋନା ପରେ ମୋ ବାପା ମାଆଙ୍କ ଦେହ ବହୁତ ଖରାପ ହୋଇଥିଲା। ଆପଣ ଜବ୍ କରୁଥିଲେ? ମୁଁ ଜବ୍ କରୁଥିଲି, ୱାର୍କ ଫ୍ରମ୍ ହୋମ୍ କରୁଥିଲି। ସେତେବେଳେ ଯେତେବେଳେ ବରହମପୁରରେ ଥିଲି ମୋତେ ରିଅଲାଇଜ୍ ହେଲା କି ୱାନ୍ କି ଆମର ଓଡ଼ିଶା ମାଟିରେ ବହୁତ ଅପରଚ୍ୟୁନିଟି ଅଛି, ସେକେଣ୍ଡ ଫ୍ୟାମିଲି ମ୍ୟାଟର୍ସ ମୋର୍, କାରଣ ତାଙ୍କେ ଦୁଇ ଜଣ ଯାକ ICU ଯାଇଥିଲେ ଆଣ୍ଡ ସେତେବେଳେ ରିଅଲାଇଜ୍ ହେଲା କି କମେଇବା କାହା ପାଇଁ। ଆଉ ଥାର୍ଡ଼ ଥିଙ୍ଗ ହେଉଛି ଯେତେବେଳେ ମୁଁ ଦେଖିଲି ଯେ ମାନେ ଆମର ଏଡ଼େ ବଡ଼ ବିଜନେସ୍ ଅପରଚ୍ୟୁନିଟି ପଡ଼ିଛି, ଭଲ ଜିନିଷ ମିଳିପାରୁନି ଲୋକଙ୍କୁ, ତ ଏ ତିନିଟା ଜିନିଷ ଦେଖିକି ମୁଁ ଭାବିଲି ଯେ ଏଣ୍ଟରପ୍ରିନିୟରସିପ୍ କରିବା ପାଇଁ ଦିସ୍ ଇଜ୍ ଦ ରାଇଟ୍ ଟାଇମ୍ ଆଣ୍ଡ ତାପରଠୁ ମୁଁ ଷ୍ଟାର୍ଟ କଲି। ଗୋଟିଏ ପଟେ ଫ୍ୟାମିଲି ସିଚୁଏସନ୍, ଅନ୍ୟପଟେ ବିଜନେସ୍ ଷ୍ଟାର୍ଟ କଲେ, କେମିତି କ'ଣ ବିଜନେସ୍ର ପ୍ରୋସେସ୍ ଆରମ୍ଭ କରିଥିଲେ ଯେହେତୁ ଆପଣମାନଙ୍କର ଜ୍ଞାନ କୌଶଳ ପ୍ରୟୋଗ କରିକି? ସୋ ଇନିସିଆଲି ଆମେ ବହୁତ ରିସର୍ଚ୍ଚ କରୁଛୁ, ବହୁତ ଗୁଡ଼ାଏ ଜାଗା ଭିଜିଟ୍ କରୁଛୁ, ମୁଁ ଆଉ ମୋ ସାଙ୍ଗ ଅନୁରାଗ, ଆମେ ଦୁଇ ଗାଁ ଗାଁ ଯାଇଛୁ, ଯେମିତିକି ଆମେ ସୋମପେଟା ଯାଇଥିଲୁ, ବରହମପୁରର ଗୁଡ଼ାଏ ଇଣ୍ଟେରିୟର ଗାଁକୁ ଯାଇଥିଲୁ ଗଞ୍ଜାମର, ସେଇଠି ଯାଇକି ଆମେ ରିସର୍ଚ୍ଚ କଲୁ ଯେ ପାମ୍ପଡ଼ କେମିତି ବନାଯାଏ, କେଉଁ ମସଲା ପକାଯାଏ, କେଉଁ ହିଙ୍ଗୁ ପକାଯାଏ, କେତିକି ହିଙ୍ଗୁ ପକାଇବା କଥା, କେତିକି ଶୁଖାଇବା କଥା, ତ ଆମେ ଗୁଡ଼ାଏ ରିସର୍ଚ୍ଚ କଲା ପରେ ହିଁ ଏଇ ଫିଲ୍ଡକୁ ଆସିଲୁ। ସର୍ବଭାରତୀୟ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ରିସର୍ଚ୍ଚ କରୁଥିଲେ, ଗାଁ ଗାଁକୁ ଯାଉଥିଲେ ରିସର୍ଚ୍ଚ କରିବା ପାଇଁ, ତଫାତ୍ କ'ଣ ଦେଖୁଥିଲେ? ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଭାବୁଛେ ଗାଁ, ଆକ୍ଚୁଆଲି ଗାଁରେ ଯେତିକି ବିଦ୍ୟା ଅଛି, ଗାଁରେ ଯେତିକି ସାଇନ୍ସ ଅଛି, ଏଇଟା କେଉଁଠି ମିଳିବନି। ଜଣେ ବୁଢ଼ୀଟା ଯେତେବେଳେ ପାମ୍ପଡ଼ ବନାଉଛି, ଇଟ୍ ଇଜ୍ 40 ଇୟର୍ସ ଅଫ୍ ଏକ୍ସପିରିଏନ୍ସ, ସବୁ ଦିଏ ଆଉ ଲୋକଙ୍କ ପାଖରେ ଜ୍ଞାନ ଥାଏ, ଆମକୁ ତାଙ୍କୁ ଗୋଟେ ଆହରଣ କରିବାକୁ ପଡ଼ିବ। IIM ଆମକୁ ଗୋଟେ ଜିନିଷ ଶିଖେଇଛି, ତମେ କିଛି ଜାଣିନ, ତମକୁ କିଛି ବି ଲାଇଫ୍ରେ କରିବାର ଅଛି, ତମକୁ ଯାଇକି ଜ୍ଞାନ ସିକ୍ କରିବାକୁ ପଡ଼ିବ। ଆପଣ ଯେତେ ବି ଜାଣିଥାଅ, ଅବଦୁଲ କାଲାମ ଥିଲେ 24 ଘଣ୍ଟା ପଢ଼ୁଥିଲେ, ତଥାପି କହୁଥିଲେ ଯେ ନାଇଁ ମୋ ପାଖରେ ଜ୍ଞାନ ନାହିଁ। IIM ଆମକୁ ସେଇଟା ଶିଖେଇଛି ଯେ ତମ ପାଖରେ କିଛି ନାହିଁ, ତମେ ଯାଇକି ଆହୁରି ଶିଖ। ଏଇ ଯେଉଁ 8 ମାସର ବିଜନେସ୍ ଭିତରେ କେତେ ସକ୍ସେସ୍, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି, କେତେ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି? ଆମର ପାଖାପାଖି ଏବେ 45 ଏମ୍ପ୍ଲଇଜ୍ ଅଛନ୍ତି, ଯାଇଁରୁ ଆମର ପାମ୍ପଡ଼ରେ ହିଁ ପାଖାପାଖି 35 ଜଣ ଅଛନ୍ତି, ବାକି ସେଲ୍ସ ଆଣ୍ଡ ମ୍ୟାନେଜେରିଆଲ ଷ୍ଟାଫ୍ ଅଛନ୍ତି। ଆଉ ଏଇ 8 ମାସରେ ମେନଲି ଆମର ଇନ୍ସପିରେସନ୍ ଥିଲେ ମୋର ପ୍ୟାରେଣ୍ଟସ୍, ଆଉ ଅଫକୋର୍ସ ମୋର ସାଙ୍ଗ ଅନୁରାଗ, ସିଏ ମଧ୍ୟ ବହୁତ ହେଲ୍ପ କରିଛି ମୋତେ, ତ ଏଇଟା ଧୀରେ ଧୀରେ କରିକି ଆମେ ଷ୍ଟାର୍ଟ କଲୁ। ଆଉ ଏବେ 8 ମାସରେ ମୋଷ୍ଟଲି ଆମକୁ ଅନଲାଇନ୍ରେ ହିଁ ସକ୍ସେସ୍ ମିଳିଛି, ତ ବହୁତ ଲୋକ ଯେଉଁମାନେ ଅନଲାଇନ୍ ଦେଖନ୍ତି ତାଙ୍କେ ଆମ ଏଫର୍ଟକୁ ଦେଖିକି ଆମକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ଆମ ପ୍ରଡ଼କ୍ଟ କିଣିଛନ୍ତି। ବ୍ରହ୍ମପୁରର ଟିଫିନ୍ ଭଲ, ବ୍ରହ୍ମପୁରର ଖାଇବା ଭଲ, ବ୍ରହ୍ମପୁରର ଆଚାର ପାମ୍ପଡ଼ ଭଲ, ଏବେ IIM ପାମ୍ପଡ଼ ବ୍ରହ୍ମପୁର ଚିହ୍ନୁଛି? ନିଶ୍ଚୟ ନିଶ୍ଚୟ ଚିହ୍ନିବ, ଖାଲି ପାମ୍ପଡ଼ କାହିଁକି, ସବୁ ଜିନିଷ ଚିହ୍ନିବ, ଆଉ ଖାଲି ବରହମପୁର ନାହିଁ, ପୁରା ଗ୍ଲୋବ୍ ଚିହ୍ନିବ। ଆମେ ଭଲ ଖାଦ୍ୟ ଭଲ ଟେଷ୍ଟ ସହିତ ପୁରା ଦୁନିଆକୁ ନିଶ୍ଚୟ ଦେବୁ। ଓକେ, ଗୋଟେ ପ୍ରତିକ୍ରିୟା ନେବି, ତାଙ୍କର ସହଯୋଗୀ ଯିଏ ଅଛନ୍ତି ଭାଇ, ଆପଣ ମଧ୍ୟ ଭାଇଙ୍କ ସହିତ ଅଛନ୍ତି,
କେତେ ମନକୁ ସାନ୍ତ୍ୱନା ଆସୁଛି ଯେ ନିଜେ କିଛି କରିବା, ପ୍ରକୃତିଠୁ ଆରମ୍ଭ କରିକି ଆମେ ସବୁକିଛି ଆପଣାଇବା? ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଲା, ଆମେ ଗୋଟେ ଜାଗାରୁ ଅଛୁ ବରହମପୁର। ବରହମପୁରର ଖାଦ୍ୟ ସବୁଠୁ ଫେମସ। ଆମେ ଏତେ ବାହାରେ ଦେଶ ଯାରା ବୁଲିଲୁ, ସବୁ ଜାଗାରେ ଖାଇଲୁ, ଯେଉଁ ଷ୍ଟେଟ୍ ମାନେ ଯେଉଁ ଷ୍ଟେଟ୍ରେ ଆମକୁ ଶାନ୍ତିଟା ମିଳୁଛି ଖାଇବାରେ, ବରହମପୁର ଲୋକ କ'ଣ ଗୋଟେ ଜିନିଷ ଅଛି ନା, ଖାଇଲେ ଗୋଟେ ଶାନ୍ତି ଲାଗେ, ସେ ତୃପ୍ତିଟା ଆସେ, ସେ ତୃପ୍ତିଟା ଆମର ଏଇଠି ହିଁ ମିଳିଲା। ଆଉ ଏଇ ଜିନିଷର ଗୋଟେ ଜିନିଷ ଆମେ ଦେଖିଲୁ, ଯେଉଁ ଆଚାର ଆଉ ପାମ୍ପଡ଼, ଏଇଟାର ଗୋଟେ ବରହମପୁରରେ ଯେଉଁଠୁ ଫେମସ୍, ଆର ଗୋଟେ ବ୍ରାଣ୍ଡ ନାହିଁ। ତ ଆମେ ସେ ଜିନିଷଟାକୁ କ୍ୟାପଚର କରିକି ଏଇଟାକୁ ପ୍ରେଜେଣ୍ଟ କଲୁ ମାର୍କେଟରେ କି ଆମେ ଏମିତି ଷ୍ଟାର୍ଟ କରିବୁ। ଆପଣ ଶୁଣୁଥିଲେ ଯେ ସର୍ବଭାରତୀୟ ଇନଷ୍ଟିଚ୍ୟୁଟ୍ରୁ ସେ ଭିତରୁ ବାହାରିକି ଏବେ ଗାଁ ଗାଁରେ ରିସର୍ଚ୍ଚ କଲେ ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ପ୍ରକୃତିକୁ ଆପଣାଇକି ଯେଉଁଭଳି ଭାବରେ IIM ପାମ୍ପଡ଼ ଯେଉଁ ଷ୍ଟଲ୍ ଖୋଲାଯାଇଛି, ଏଇଥିପାଇଁ ଆମେ ଏଇ ଷ୍ଟଲ୍ ଦେଖାଉଥିଲୁ। ଆପଣ ମଧ୍ୟ ଆସନ୍ତୁ ଗୋପାଳପୁର ବେଳାଭୂମି ମହୋତ୍ସବ, ଏଇ IIM ପାମ୍ପଡ଼ବାଲା ଷ୍ଟଲ୍ ଭିଜିଟ୍ କରନ୍ତୁ। ଆପଣ ଜାଣିପାରିବେ ଯେ ଯେଉଁଭଳି ଭାବରେ ବ୍ରହ୍ମପୁରର ଯେଉଁ ଦୁଇ ଜଣ ଅଛନ୍ତି IIM ପାମ୍ପଡ଼ବାଲା ଷ୍ଟଲ୍ ଖୋଲିଛନ୍ତି, ସେଠାରେ କେତେ ପରିମାଣର ମହଜୁଦ ରହୁଛି ଏବଂ ସେମାନେ କେଉଁ ଢଙ୍ଗରେ ମଧ୍ୟ ବିଜନେସ୍ ଆରମ୍ଭ କରିଛନ୍ତି। ଗୋପାଳପୁର ବେଳାଭୂମିରେ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।